ହାଇ ହ୍ୟାଲୋ ନମସ୍କାର, ମୁଁ ଜସନ୍ତ, ଆପଣଙ୍କୁ ସ୍ୱାଗତ କରୁଛି ବିଘ୍ନ ଚ୍ୟାନେଲକୁ। ଆପଣମାନେ ଜାଣିଥିବେ ଆମ ନର୍ସିଂ କୋର୍ସର ଆଡ଼ମିସନ୍ ପ୍ରକ୍ରିୟା ଷ୍ଟାର୍ଟ ହୋଇଯାଇଛି, ତ ଲାଷ୍ଟ ଡେଟ୍ ହେଉଛି 24 ତାରିଖ। ତ ତାପରେ ପିଲାମାନଙ୍କର ସବୁବେଳେ ଡାଉଟ୍ ରହୁଛି କି ଆମର ଆଗକୁ ଯେଉଁ ସବୁ କୋର୍ସ ରହିଲା, ତ ତା'ର ସିଲାବସ୍ କ'ଣ ଆମେ ପଢ଼ିବାକୁ ଯାଉଛେ, କେଉଁ କେଉଁ କୋର୍ସ ରହିଲା, କେତେ କେତେ ଏକ୍ଜାମ୍ ହେବ, କେତେ ମାର୍କର ଏକ୍ଜାମ୍ ହେବ, ସବୁର ଡିଟେଲ୍ସ ଆଜି ମୁଁ ଏଇ ଭିଡ଼ିଓରେ କହିଦେଇଛି। ଆଉ ମେନ୍ଲି ସମସ୍ତେ ସବୁ ପିଲା କମେଣ୍ଟ କରୁଥିଲେ କି ବିଏସ୍ସି ନର୍ସିଂର କୋର୍ସ ବିଷୟରେ କହିବା ପାଇଁ, ତ ବିଏସ୍ସି ନର୍ସିଂର ଏଇ ଭିଡ଼ିଓରେ ଆପଣମାନେ ପାଇଯିବେ, ସବୁ ପାଇଯିବେ ଡିଟେଲ୍ସ, ଯେମିତିକି ରହିଲା ଆମର ସିଲାବସ୍ରେ କ'ଣ କ'ଣ ରହୁଛି, ଫାର୍ଷ୍ଟ ଇୟର୍ରେ, ସେକେଣ୍ଡ ଇୟର୍ରେ, ଥାର୍ଡ଼ ଇୟର୍ରେ, ଫୋର୍ଥ ଇୟର୍ରେ, ଆଉ ଆପଣଙ୍କର କେତେ କେତେ ମାର୍କର ଏକ୍ଜାମ୍ ହେବାକୁ ଯାଉଛି, ଟୋଟାଲ୍ ମାର୍କ କେତେ, ଆପଣ କେତେ ମାର୍କ ରଖିଲେ ପାସ୍ କରୁଛନ୍ତି, ଆପଣ କେତେ ମାର୍କ ରଖିଲେ ଆମର ଡିଷ୍ଟିଙ୍କସନ୍ ପାଇବେ, ଆଜି ଆପଣମାନେ ସବୁ କ୍ଲିୟର୍ ହୋଇଯିବେ। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଯଦି ଭିଡ଼ିଓଟି ଭଲ ଲାଗେ ଲାଇକ୍ କମେଣ୍ଟ ସେୟାର କରିବା ପାଇଁ ଜମାଇ ବି ଭୁଲିବନି, ଆଉ ଯଦି ଚ୍ୟାନେଲ୍ରେ ନୂଆ ଅଛନ୍ତି ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ରଖନ୍ତୁ, ଆଉ ତଳେ ଆମ ଗ୍ରୁପ୍ର ଡିସ୍କ୍ରିପ୍ସନ୍ର ଲିଙ୍କ୍ ଅଛି, ଜଲ୍ଦି ଜଲ୍ଦି ସେଠି ଜଏନ୍ ହୁଅନ୍ତୁ, ଆଉ ମୋତେ ଡାଇରେକ୍ଟ ସେଠି ମେସେଜ୍ କରନ୍ତୁ ଯଦି କିଛି ଡାଉଟ୍ ରହୁଛି। ତ ଆସନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ମେନ୍ଲି ପିଲାମାନଙ୍କର ବହୁତ ଯେଉଁ ସବୁ ଡାଉଟ୍ ରହୁଛି କି ଆମର ସବଜେକ୍ଟ କ'ଣ ରହିବ ବିଏସ୍ସି ନର୍ସିଂରେ, ବିଏସ୍ସି ନର୍ସିଂରେ ଆମେ କ'ଣ ପଢ଼ିବା, ବିଏସ୍ସି ନର୍ସିଂର ସିଲାବସ୍ କ'ଣ ରହିବ, ତ ମୁଁ ପିଲାମାନଙ୍କୁ ଏତିକି ଖାଲି ଓଭରାଲି ଗୋଟେ କହିଦେଉଛି, ଆପଣଙ୍କର ଏଇ ଏଇ ସବଜେକ୍ଟ ରହିବ, ଏଇ ଏଇ ସିଲାବସ୍ ରହିବ, ତ ଆପଣମାନେ ଜମା ବି ୱରିଡ଼୍ ହୁଅନ୍ତୁ ନାହିଁ, ମୁଁ କହି ରଖୁଛି। ତ ଆପଣମାନେ ଯେବେ ବି ଫାର୍ଷ୍ଟ ଆପଣଙ୍କର ଯେଉଁଭଳି ପ୍ରୋସିଜିଓର ଅଛି, ଯେଉଁଭଳି ପ୍ରୋସେସ୍ ସେମାନେ ପଢ଼େଇବେ ଇନଷ୍ଟିଚ୍ୟୁସନ୍ରେ, ସେହିଭଳି ଭାବେ ଚାଲନ୍ତୁ। ଆପଣଙ୍କର ଯେଉଁଭଳି ଆମର ଇଣ୍ଟ୍ରୋଡ୍ୟୁସ୍ କ୍ଲାସ୍ ରହିବ, ତାପରେ ଫଣ୍ଡାମେଣ୍ଟାଲ, ତାପରେ ସବୁ ଧୀରେ ଧୀରେ ଆପଣମାନେ ସବୁ ପଢ଼ିପାରିବେ, ତ ଆପଣମାନେ ନିଶ୍ଚିନ୍ତ ପଢ଼ିପାରିବେ, ଆପଣ ଖାଲି ଭଲସେ ପଢ଼ିବାର ଅଛି ଯାହା ବି ପଢ଼ା ହେଲା। ତ ଏଇଭଳି ଭାବେ ଡେଡିକେସନ୍ ରଖିକିରି ପଢ଼ିଲେ ନର୍ସିଂ ପାଠ ବହୁତ ସହଜ ଲାଗିବ ଆପଣଙ୍କୁ, ତ ଡେଡିକେସନ୍ ଆପଣଙ୍କର ନିହାତି ଦରକାର ସବୁ ସବଜେକ୍ଟ ପାଇଁ। ଦେନ୍ ଆପଣମାନେ ଡିସ୍କସନ୍ କରିବା ଆମର ଫାର୍ଷ୍ଟ ଇୟର୍ରେ କେଉଁ କେଉଁ ସବଜେକ୍ଟ ରହିଲା, ତ ଦେଖିନିଅନ୍ତୁ ଫାର୍ଷ୍ଟ ଇୟର୍ରେ ଆମର ମେନ୍ଲି କ'ଣ ପଢ଼ା ହେବ ନା ଆନାଟମି ଆଣ୍ଡ ଫିଜିଓଲୋଜି ଗୋଟେ ସବଜେକ୍ଟ, ଦେନ୍ ନ୍ୟୁଟ୍ରିସନ୍ ଆନାଟମି ଫିଜିଓଲୋଜିରେ ଆମର ଯେଉଁ ସବୁ ରହିଲା ବଡି ପାର୍ଟସ୍ ଆଉ ତା'ର ଫଙ୍କସନ୍ ଏସବୁ ପଢ଼ିବା, ଆଉ ତା'ପରେ ରହିଲା ନ୍ୟୁଟ୍ରିସନ୍ ଆଣ୍ଡ ବାୟୋକେମିଷ୍ଟ୍ରି, ଆମର ଯେଉଁ ନ୍ୟୁଟ୍ରିସନାଲ୍ ପାର୍ଟରେ ଯେଉଁ ସବୁ ରହିଲା ଭିଟାମିନ୍ସ ଆଉ ଯେଉଁ ସବୁ ମାନେ ସବୁ ମାଇକ୍ରୋନ୍ୟୁଟ୍ରିଏଣ୍ଟସ୍ ମାକ୍ରୋନ୍ୟୁଟ୍ରିଏଣ୍ଟସ୍ ସବୁ ଆମେ ଏଇ ବାୟୋକେମିଷ୍ଟ୍ରିରେ ଆଉ ନ୍ୟୁଟ୍ରିସନ୍ରେ ଆମେ ପଢ଼ିବା। ଦେନ୍ ଥାର୍ଡ଼ରେ ଦେଖନ୍ତୁ ନର୍ସିଂ ଫାଉଣ୍ଡେସନ୍, ଦେନ୍ ଆମର ନର୍ସିଂର ହିଷ୍ଟ୍ରି ରହିଲା କି ନର୍ସିଂର ଯେଉଁ ଫାଉଣ୍ଡେସନ୍ ତା ବିଷୟରେ ବି ଆମେ ପଢ଼ିବା, ସେ କୋର୍ସରେ ବି ଫାର୍ଷ୍ଟ ଇୟର୍ରେ ପଢ଼ାଯିବ। ଦେନ୍ ସାଇକୋଲୋଜି, ଦେନ୍ ଆମର ଯେଉଁ ରହିଲା ସାଇକାଟ୍ରିକ୍ ନର୍ସିଂର, ତ ସେଇ ଆମେ ସାଇକୋଲୋଜି ବି ପଢ଼ିବା ଫାର୍ଷ୍ଟ ଇୟର୍ରେ, ତ ମାଇକ୍ରୋବାୟୋଲୋଜି ବି ପଢ଼ିବା, ଆମର ଯେଉଁ ରହିଲା ମାଇକ୍ରୋବାୟୋଲୋଜି, ତ ଆମେ ସେଇ ସେ କୋର୍ସରେ ବି ଆମେ ପଢ଼ିବା ଫାର୍ଷ୍ଟ ଇୟର୍ରେ। ଦେନ୍ ଆମର ଇଂଲିଶ ଆଉ ଇଣ୍ଟ୍ରୋଡକ୍ସନ୍ ଟୁ କମ୍ପ୍ୟୁଟର, ଏ ଦୁଇଟା ସବଜେକ୍ଟ ବି ଆମେ ପଢ଼ିବା ଫାର୍ଷ୍ଟ ଇୟର୍ରେ। ତ ଆମର ଫାର୍ଷ୍ଟ ଇୟର୍ରେ ଏଇ 7ଟି ସବଜେକ୍ଟକୁ ନେଇକରି ଆମର ହେବ ଏକ୍ଜାମ୍। ଦେନ୍ ଦେଖନ୍ତୁ ଆମର ଇଣ୍ଟର୍ନାଲ୍ ମାର୍କ ରହିବ 25-25 ମାର୍କ, ଦେନ୍ ଆମର ଏକ୍ସଟର୍ନାଲ୍ ମାର୍କ ରହିବ 75 ମାର୍କ, ଟୋଟାଲି ଏତିକି ମାର୍କ ଆମର ଏକ୍ଜାମ୍ ହେବାକୁ ଯାଉଛି। ତ ଠିକ୍ ଅଛି, ଆମର ଯଦି ଏତିକି ମାର୍କ ଆମର ଏକ୍ଜାମ୍ ହେବାକୁ ଯାଉଛି, ଦେନ୍ ପ୍ରାକ୍ଟିକାଲ୍ ଆଉ ଭାଇବାରେ ନର୍ସିଂ ଫାଉଣ୍ଡେସନ୍ରୁ 100 ମାର୍କ + 100 ମାର୍କ ଆମର ଯାଉଛି ଏକ୍ଜାମ୍ ହେବା ପାଇଁ। ତ ଠିକ୍ ଅଛି, ଦେଖିନିଅନ୍ତୁ ଫାର୍ଷ୍ଟ ଇୟର୍ରେ ଆପଣଙ୍କର ଏକ୍ଜାମ୍ ହେବାକୁ ଯାଉଛି 900 ମାର୍କ। ଦେଖନ୍ତୁ ଏଠି 100, 100, 100, 100 7ଟି ସବଜେକ୍ଟରେ ହେଲା 700 + ପ୍ରାକ୍ଟିକାଲ୍ ରହିଲା 200, 900 ମାର୍କ ଆପଣଙ୍କର ଟୋଟାଲ୍ ଏକ୍ଜାମ୍ ହେବାକୁ ଯାଉଛି। ତ କିଛି ବି ୱରିଡ଼୍ ନାହିଁ, ଆପଣଙ୍କୁ ବହୁତ ଇଜି ହେବ, ଆପଣ ସେଇ ଷ୍ଟେପ୍ ୱାଇଜ୍ ଚାଲନ୍ତୁ। ଖାଲି ମୁଁ ଆପଣଙ୍କୁ ଗୋଟେ ହିଣ୍ଟ ଦେବା ପାଇଁ କହି ରଖୁଛି, ଏଇ ଏଇ ସବଜେକ୍ଟ ଆପଣମାନେ ଆଗକୁ ପଢ଼ିବାକୁ ଯାଉଛନ୍ତି। ଦେନ୍ ଦେଖନ୍ତୁ ସେକେଣ୍ଡ ଇୟର୍ରେ, ସେକେଣ୍ଡ ଇୟର୍ରେ ଆପଣଙ୍କର କ'ଣ କ'ଣ ସବଜେକ୍ଟ ରହୁଛି, ଆମର ରହୁଛି ସୋସିଓଲୋଜି, ଯେଉଁଟାକି ସୋସିଓଲୋଜି ଆପଣଙ୍କର ସବଜେକ୍ଟ ରହୁଛି। ଦେନ୍ ମେଡ଼ିକାଲ୍ ଆଣ୍ଡ ସର୍ଜିକାଲ୍ ନର୍ସିଂ, ଆପଣ ମେଡ଼ିସିନ୍ ପାର୍ଟ ଆଉ ସର୍ଜରୀ ପାର୍ଟ, ଏଇ ଏ ଦୁଇଟା ଆପଣଙ୍କର ବିଲଙ୍ଗିଂ କରିବ ମେଡ଼ିକାଲ୍ ସର୍ଜିକାଲ୍ ନର୍ସିଂ 1ରେ, ତ ମେଡ଼ିକାଲ୍ ସର୍ଜିକାଲ୍ ନର୍ସିଂ ବି ରହୁଛି। ଦେନ୍ ଫାର୍ମାକୋଲୋଜି ଆଣ୍ଡ ପାଥୋଲୋଜି ଆଣ୍ଡ ଜେନେଟିକ୍ସ, ଆପଣଙ୍କର ଯେଉଁ ସବୁ ରହିଲା ପାଥୋଫିଜିଓଲୋଜି ଆଉ ପାଥୋଲୋଜି ଆଉ ଆଉ ଆପଣଙ୍କର ଫାର୍ମାକୋଲୋଜି, ଆଉ ଯେଉଁ ଫାର୍ମାକୋଲୋଜି ମେଡ଼ିସିନ୍ ବାବଦରେ ଆପଣମାନେ ସେକେଣ୍ଡ ଇୟର୍ରେ ପଢ଼ିବେ। ଆଉ କମ୍ୟୁନିଟି ହେଲ୍ଥ ନର୍ସିଂ, ଆପଣଙ୍କର କମ୍ୟୁନିଟି ଉପରେ ଯେଉଁ ସବୁ ନଲେଜ୍ ଆପଣଙ୍କର କମ୍ୟୁନିଟି ହେଲ୍ଥ ନର୍ସିଂ 1ରେ ଆପଣଙ୍କର ସେଥିରେ ବି ପଢ଼ିବେ। ଆଉ 12 ନମ୍ବର୍ରେ ଦେଖନ୍ତୁ ଯେଉଁଟାକ ଆମର ସବଜେକ୍ଟ ରହିବ ସେକେଣ୍ଡରେ କ'ଣ ନା କମ୍ୟୁନିକେସନ୍ ଆଣ୍ଡ ଏଜୁକେସନାଲ୍ ଟେକ୍ନୋଲୋଜି, ତ ଆପଣ କମ୍ୟୁନିକେସନ୍ କେମିତି ଗୋଟେ ପର୍ସନାଲ୍ କମ୍ୟୁନିକେସନ୍ ଆପଣ ଇଏ କରିବେ, ଆଉ ପେସେଣ୍ଟ ଆଉ ନିଜ ମାନେ ପେସେଣ୍ଟ ଆଉ ନର୍ସିଂ ଭିତରେ କେମିତି କ'ଣ ଆପଣ କମ୍ୟୁନିକେସନ୍ ରଖିପାରିବେ, ତ ସେ ବିଷୟରେ ବି ଆପଣଙ୍କୁ ସେକେଣ୍ଡ ଇୟର୍ରେ ପଢ଼ା ହେବ। ଆଉ ସେକେଣ୍ଡ ଇୟର୍ରେ ମାର୍କ ରହିବ ଆମର ଆମର ମାର୍କ ରହିବ 700 ମାର୍କ। ଦେଖିଦିଅନ୍ତୁ ଏପଟେ ଆମର ରହିଲା 5ଟା କୋର୍ସ ରହିଲା 500 + ପ୍ରାକ୍ଟିକାଲ୍ ରହିଲା ଆମର ମେଡ଼ିକାଲ୍ ସର୍ଜିକାଲ୍ ନର୍ସିଂର 200 ମାର୍କ, ଦେନ୍ ଆମର ହେଲା 700 ମାର୍କ। ଦେନ୍ ଦେଖିନିଅନ୍ତୁ ଥାର୍ଡ଼ ଇୟର୍ରେ, ତ ଥାର୍ଡ଼ ଇୟର୍ରେ ଦେଖନ୍ତୁ ମେଡ଼ିକାଲ୍ ସର୍ଜିକାଲ୍ ନର୍ସିଂ ଆଉ 3ଟି ସବଜେକ୍ଟ ଅଛି ଆମର ମେଡ଼ିକାଲ୍ ସର୍ଜିକାଲ୍ ନର୍ସିଂ 2, ଯେଉଁଥିରେ କି ଆମର ପୁଣି ସେଇ ମେଡ଼ିକାଲ୍ ସର୍ଜିକାଲ୍ ନର୍ସିଂର ଟିକେ ଫାଷ୍ଟ ପାର୍ଟ ଆମେ ପଢ଼ିବା। ଦେନ୍ 14 ନମ୍ବର୍ରେ ଦେଖନ୍ତୁ ଆମର ଯେଉଁଟା ହେଲା ସେକେଣ୍ଡ ସବଜେକ୍ଟ ଥାର୍ଡ଼ ଇୟର୍ର ଚାଇଲ୍ଡ ହେଲ୍ଥ ନର୍ସିଂ, ଆମର ପେଡ଼ିଆଟ୍ରିକ୍ ନର୍ସିଂରେ ପଢ଼ାଇବା, ତ ପେଡ଼ିଆଟ୍ରିକ୍ ନର୍ସିଂର ଯାହା ବି ସବୁ ଡିଜିଜ୍ ସବୁ ପଢ଼ିବା। ଦେନ୍ 15 ନମ୍ବର୍ରେ ଦେଖନ୍ତୁ ଯେଉଁଟାକି ଆମର ଥାର୍ଡ଼ ସବଜେକ୍ଟ ରହିଲା ଥାର୍ଡ଼ ଇୟର୍ର ମେଣ୍ଟାଲ୍ ହେଲ୍ଥ ନର୍ସିଂ, ଯେଉଁଟାକି ଆମର ସାଇକିଆଟ୍ରିକ୍ ନର୍ସିଂ, ତ ସେ ନର୍ସିଂ ମାନେ ସେ କୋର୍ସଟା ବି ଆମକୁ ଥାର୍ଡ଼ ଇୟର୍ରେ ପଢ଼ା ହେବ। ଠିକ୍ ଅଛି, ତ ଦେଖିନିଅନ୍ତୁ ତା ମାର୍କ ଆମର 300 ମାର୍କ + ମେଡ଼ିକାଲ୍ ସର୍ଜିକାଲ୍ ନର୍ସିଂ II, ଆଉ ଚାଇଲ୍ଡ ହେଲ୍ଥ ନର୍ସିଂ, ମେଣ୍ଟାଲ୍ ହେଲ୍ଥ ନର୍ସିଂ, ତ ତା'ର ସମସ୍ତଙ୍କର ପ୍ରାକ୍ଟିକାଲ୍ ମିଶିକରି ଆମର 300 ମାର୍କ, ତ 300 × 300 ଦେଖିନିଅନ୍ତୁ ଆପଣଙ୍କର ଟୋଟାଲ୍ ଥାର୍ଡ଼ ଇୟର୍ରେ ରହିବାକୁ ଯାଉଛି 600 ମାର୍କ। ଠିକ୍ ଅଛି, ଆମେ ଫୋର୍ଥ ଇୟର୍କୁ ଯିବା ଯେଉଁଟାକି ଆମର ଲାଷ୍ଟ ଇୟର୍।
लास्ट ईयर को लास्ट ईयर देखो मिड वाइफरी एंड ऑब्स्टेट्रिकल नर्सिंग, तो ऑब्स्टेट्रिकल नर्सिंग और मिड वाइफरी आप जोटा कि रहा आमर जो प्रेगनेंसी प्रेगनेंसी यही टाइप आप पढ़े फोर्थ ईयर में। तो नेक्स्ट देखो नेक्स्ट सेकेंड रहा आप फोर्थ ईयर कौन पढ़े ना कम्युनिटी हेल्थ नर्सिंग टू, से कम्युनिटी हेल्थ नर्सिंग भी पार्ट भी एथे भी पढ़े। देन नर्सिंग रिसर्च एंड स्टाटिस्टिक्स, नर्सिंग कमी कौन रिसर्च आउ स्टाटिस्टिक्स एसबु भी आपको फोर्थ ईयर में पढ़ा। देन मैनेजमेंट ऑफ नर्सिंग सर्विस एंड एजुकेशन ये सब भी आपको पढ़ा आउे प्राक्टिकल कौन को विषय रही है ना मिड वाइफरी एंड ऑब्स्टेट्रिकल आउ कम्युनिटी हेल्थ नर्सिंग। तो ये कम्युनिटी हेल्थ नर्सिंग आउ मिड वाइफरी ऑब्स्टेट्रिकल नर्सिंग आपंकर रहीगला केते मार्क आउ फोर्थ ईयर रहा आपंकर 600 मार्क। तो देखो आमर रहा 400 आ प्राक्टिकल रहा 200। तो यही भाव आपंकर जाऊँच तो 600 मार्क भी फोर्थ ईयर में। तो फर्स्ट ईयर में 900, सेकेंड ईयर में 700, थर्ड ईयर में 600, फोर्थ ईयर में 600। तो आपंकर टोटाल 2800 मार्क होगा जाऊँच। तो जमा भी व्यस्त हूँ ना, तो जमारु भी व्यस्त हूँ ना, आपको स्टेप वाइज आपंकर सबू मानते पढ़ा। तो आउ गोटे नोट गोटे अच्छे एपटे देखी नि टीचिंग ऑफ एनाटॉमी फिजियोलॉजी आप जो रहा कि क्लिनिकल सब्जेक्ट आपको 80% अटेंडेंस दरकार गोटे एग्जामिनेशन ना आपको फाइन दिया जाव 100% अटेंडेंस इन प्राक्टिकल आपको प्राक्टिकल 100% देवार अच्छी। आउ आपर जमी रोला आम प्लस टू टेन्थ में 30% रखिले एभव रखिले आमको मानते पास बोली धरा जाता नर्सिंग में सब कोर्स आपंकर 50% मिनिमम मार्क रखा पड़ो थ्योरी रे आउ प्रैक्टिकल रे भी 50% रखा पड़ो आपंकर पास पाई। पास पाई केवल 50% माने जदि 50 मार्क हुए तो माने आपको 25 मार्क रखा पड़ो पास करिया पाई। तो बुझीपे कौ भाई टफ एग्जाम नर्सिंग, तो नर्सिंग भी सेमती गोटे इजी पाठ नुहे कि आपण मैंने हाँ जमी आसे सेमती पढ़ीदे हो। तो आपको एथपाय भी किसी डेडिकेसन रखार अच्छी आउ किसी एम रखिकी भल से प्रिपेयर करी पूरा पढ़वार अच्छी आप जो सब नोट्स रहा जमी सब प्रिपेरेसन करा पड़ो। तो देखो ए कैंडिडेट हाज टू सिक्योर मिनिमम ऑफ 40% इन क्वालिफाइंग एग्जाम फॉर पासिंग, यहाँ छाड़ू आप मेनली 50% मिनिमम रखा पड़ो। तो यही भाव ये सब डिस्कसन दे आपंकर जो सब डिस्टिंक्शन रहा देखो पास क्लास रहा 50-59% देखो ये सब जो सब प्लस टू थी प्लस थ्री थी ए सब यहाँ गोटे टेक्निकल कोर्स ए सब भिन्न देखो ये सेकेंड डिविजन रहा 60-69%, फास्ट डिविजन रहा 70-79.9%, देन डिस्टिंक्शन रहा 80% एंड एबव। तो आपड़ जब 80% रखुच्च आपंकर डिस्टिंक्शन फास्ट डिविजन हो 70%-69% जोटा कि 60% काउंट होता प्लस टू प्लस थ्री कि आमर जो सब रहा 10th। तो यही भाव होगा जाऊँच। तो आप जमा भी डरतु ना कि भय करूँ ना आप गोटे टेक्निकल कोर्स में पशिया जाऊँ तो से जमा भी डरबार ना आप सब ठीक ठाक हम कि आपको धैर्यर सहित जो भाई से प्रोसेस पढ़े से ही प्रोसेस पढ़वार अच्छी। तो आगुरी सेमती तरतर हेल्ले हम ना केवल मुझे भिडियो बनवा कारण कि आपड़ जानी था आप कोर्स पढ़ा। तो डिटेल्स डिटेल्स जब आपने कहे कमेंट करेंगे मुझे आहुरी डिटेल्स पढ़ेदेवी आउ नेक्ट आउ अलग कोर्स भी नहीं आसवि जो सब रहा जीएनएम कि जीएनएम कोर्स नहीं आसवि। तो यही भाव आप मैंने प्रिपेरेसन हूँ आपंकर ऑनलाइन हो कि ऑफलाइन हो आपंकर यही कोर्स सब पढ़वार अच्छी। तो किसी ना आपण मैंने सब पढ़ले सब आपंपी न पढ़ले आपंप सब हार्ड। तो जमा भी ओरिड हूँ ना यही कोर्स भाव आपंकर जो सब टीचर्स रहा आपको भल भाव पढ़ाईदे तो जमा भी व्यस्त हूँ ना। तो ठीक अच्छे यह आज भिडियोर टपिक आपर कौन सिलेबस रहा बीएससी नर्सिंग तो जदि भिडियो आपको भल लगी जल्दी जल्दी कमेंट करूँ लाइक करूँ सेयार करूँ आप सांग सहित सब जमी समस्ते ये विषय सब जापर ये टपिक आपर बीएससी नर्सिंग में आप पढ़ाक जाऊँ। आज जब चैनल में नुआ अच्छा चैनल को सब्सक्राइब कर बेल आइकन को दबाई रखु आउ डिस्क्रिप्शन रे आम लिंक अच्छी आम व्हाट्सअप्र आउ आम टेलीग्राम लिंक अच्छी जल्दी जल्दी से जॉइन होती मुझे शीघ्र शीघ्र से अपडेट सब देदे आपंकर सब कोर्स आपको आग मो तरफ गोटे अल दि बेस्ट विशेष कि आपण मैंने भलसे पढ़ु भलसे प्रिपेरेसन हूँ आउ नर्सिंग सिस्टम टाक जमी भलसे सुदृढ़ करूँ। तो ठीक अच्छे आजपाई ये रही जय जगन्नाथ।